ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ଉପସ୍ଥିତିରେ ସରକାରୀ ଯନ୍ତ୍ରୀଙ୍କୁ ମାଡ଼ ମାରିଲେ ବିଜେପି ସମର୍ଥକ। ଏହି ଘଟଣାକୁ ନେଇ ଧାମନଗର ଥାନାରେ ଅଭିଯୋଗ ମଧ୍ୟ ହୋଇଛି। କନିଷ୍ଠ ଯନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ଡାକି ବେଆଇନ ବିଲ୍ କରିବାକୁ ବାଧ୍ୟ କରିଥିଲେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଓ ଦୋବଲର ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରତିନିଧି। ଏଥିରେ ରାଜି ନ ହେବାରୁ ଯନ୍ତ୍ରୀଙ୍କୁ ଜାତିଅଣା ମନ୍ତବ୍ୟ ସହ କଦର୍ଯ୍ୟ ଭାଷାରେ ଗାଳି ଦେଇ ମାଡ଼ ମରାଯାଇଥିଲା। ତେବେ ଘଟଣାସ୍ଥଳରେ ନିଜେ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଥିଲେ ମଧ୍ୟ ବିଧାୟକଙ୍କ ସମର୍ଥକ ଆକ୍ରମଣ କରିଥିଲେ। ବିଜେପି ବିଧାୟକ ନେତାଙ୍କର ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା କିଛି ନୂଆ କଥା ନୁହଁ। ବାରମ୍ବାର ସରକାରୀ କର୍ମଚାରୀ ଓ ପୋଲିସ ଉପରକୁ ଆକ୍ରମଣ କରିବା ଗେରୁଆ ଦଳର ନିତିଦିନିଆ କାର୍ଯ୍ୟ ହୋଇସାରିଲାଣି। ଚହଟ ଚିକଣ ଭାଷଣ ଦେଉଥିବା ସୁରଜ ସୂର୍ଯ୍ୟବଂଶୀଙ୍କର ଏପରି ଆଚରଣ ବିଜେପିର ହିଂସାପୂର୍ଣ୍ଣ ମନୋଭାବକୁ ପଦାରେ ପକାଇଛି। ଏମାନେ ଯଦି କ୍ଷମତାରେ ଆସିବେ, ତେବେ ପରିସ୍ଥିତି କେତେ ଭୟଙ୍କର ହେବ, ତାହା ଅନୁମାନ କରାଯାଇପାରେ।